ମଦ୍ରକ ଶହୀଦ ସ୍ମୃତି ଭବନଠାରେ ସାହିତ୍ୟ ପତ୍ରିକା ଘାସ ଫୁଲର ପ୍ରଥମ ବର୍ଷର ପ୍ରଥମ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଘାସ ଫୁଲର ସମ୍ପାଦକ ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସହରର ବରିଷ୍ଠ ବୁଦ୍ଧିଜୀବୀଙ୍କ ସମେତ ବହୁ ସାହିତ୍ୟ ପ୍ରେମୀ ଉପସ୍ଥିତ ଥିଲେ। ପ୍ରଥମ ବର୍ଷ ଘାସ ଫୁଲ ସମ୍ମାନ ପ୍ରାପ୍ତ ହୋଇଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଧୂରିଣ ସମାଲୋଚକ ଡକ୍ଟର ନାରାୟଣ ପଣ୍ଡା।